କଳିଙ୍ଗ ଫିଲ୍ମର ଯେଉଁ କଥାଟା ଯେଉଁଟା ମୁଁ ଦେଖିଲି, ଏଇଟା ଗୋଟେ ଛୋଟ ଚେଷ୍ଟା ହେଲେ ମଧ୍ୟ ଗୋଟେ ବହୁତ ବଡ଼ କଥାକୁ ଲିଙ୍କ କରୁଛି। ଏଥିରେ ଜୀବନଶୈଳୀର ଗୋଟେ ସୁନ୍ଦର ମାଧ୍ୟମ ଏବଂ ଗୋଟେ ଭଲ ରାସ୍ତାଟେ କେମିତି ତିଆରି କରାଯାଇପାରିବ ସେଇଟା ଦେଖାଦେଇଛି। ତ ତା ଭିତରେ ଗୋଟେ ଫିଲ୍ମ ଥିଲା ଯେଉଁଟାକି ଆପଣଙ୍କର ନୀଳ ରକ୍ତ ବୋଲି ଯେଉଁ ଗୋଟେ ଫିଲ୍ମଟେ ଥିଲା, ସେଥିରେ ଦେଖାଯାଇଛି ଯେ ଗଛକୁ ହାଣିଲା ପରେ କେଉଁଭଳି ଭାବରେ ଯିଏ ହାଣୁଛି ସେ କେଉଁଭଳି ଭାବରେ କଷ୍ଟ ପାଉଛି। ଆକ୍ଚୁଆଲି ବାସ୍ତବରେ କିନ୍ତୁ ବଡ଼ ସୁନ୍ଦର କଥାଟିକୁ ଦେଖାଯାଇଛି, ଅତି ଛୋଟ ହେଲେ ମଧ୍ୟ ମାନେ ଯେମିତି ବେଳେବେଳେ ଛୋଟ ଛୁଆ ବି ବାପା ମାଆଙ୍କୁ କିଛି ପ୍ରଶ୍ନ କରିଦିଅନ୍ତି, ବାପା ମାଆ ଆବାକ ହେଇଯାଆନ୍ତି, ସେଇଭଳିଆ କଥାଟେ ଏଇଟା ତିଆରି ହେଇଛି। ମୁଁ ବହୁତ ଖୁସି ଏ ଚେଷ୍ଟାରେ, ଏଇଟା ଆଗାମୀ ଦିନରେ ଆହୁରି ବହୁତ ବଢ଼ୁ, କାହିଁକି ନା ମୁଁ ଜାଣିଛି ଗଛକୁ ବି କଥା କହିଲେ ଗଛ ଶୁଣେ, ତେଣୁ ଗଛକୁ କେତେ ଶ୍ରଦ୍ଧା ଆଦରରେ ବଢ଼ାଯାଏ ଏବଂ ଗଛଟି ରିଟର୍ଣ୍ଣରେ କ'ଣ ଦିଏ ଯିଏ ଗଛ ଲଗେଇଛି, ଯିଏ ଗଛ ସାଙ୍ଗରେ କଥା ହେଇଛି ସିଏ ଜାଣିଛି। ତ ଯଦି ବି କେହି ଭାବୁଥାନ୍ତି ଯେ ଆମେ ଗଛକୁ କାଟିକି ବେପାର କରିକି ଆମ ଛୁଆକୁ ଦେବୁ ବୋଲିକି, ତାହେଲେ ସେ ବୁଝିଯାଆନ୍ତୁ ଯେ ସେ ଗଛକୁ କାଟୁନାହାନ୍ତି, ତାଙ୍କ ଛୁଆର ହାତ ଗୋଡ଼ ଆଉ ତା'ର ଭବିଷ୍ୟତ କାଟିକି ବେପାର କରିବାକୁ ଯାଉଛନ୍ତି। ତ ସୁନ୍ଦର କଥାଟିଏ ଆପଣ ଏଇଟାକୁ କରିବା ପାଇଁ ଚେଷ୍ଟା କରିଛନ୍ତି, ମୋର ଆଶା ମୋର ବିଶ୍ୱାସ ଏ କଥା ବହୁତ ଆଗକୁ ଯାଉ। ଧନ୍ୟବାଦ।